ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଶେଖର ନାୟକ ପୁଣି ଥରେ ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମତଃ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରେ ସମସ୍ତେ ଭଲରେ ଥିବେ। ତ ନୂଆ ବର୍ଷ ଯେହେତୁ ଆମର ଓଡ଼ିଆ ନୂଆ ନବବର୍ଷ, ନୂତନ ପାଞ୍ଜିକାର ଆରମ୍ଭ ହୋଇସାରିଛି। 14 ଏପ୍ରିଲ 2023 ମସିହା ପରଠାରୁ ପାଞ୍ଜି ଗଣନା ହୋଇ 14 ଏପ୍ରିଲ 2024 ମସିହା ରବିବାର ଯାଏଁ ଆମ ପାଞ୍ଜିର ଶେଷ ହେଉଛି। ତ ଏଇ 2023 ମସିହା ଓଡ଼ିଆ ନବବର୍ଷ, ଏ ବୈଶାଖ ମାସ ଚାଲିଛି। ଏଇ ବୈଶାଖ ମାସରୁ ଆରମ୍ଭ କରି ବର୍ଷର ଶେଷ ଯାଏଁ ଆପଣଙ୍କର ଭାଗ୍ୟରେ କ'ଣ ରହିଛି, କ'ଣ ଘଟିବ, କିଛି ଶୁଭ ଅଛି କି ଭଲ ଅଛି, କେଉଁ ରାଶିକି କିପରି ଆପଣ କଟାଇବେ ଏହି ବର୍ଷଟି, ଚାଲନ୍ତୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଗ୍ରହମାନଙ୍କର ଅବସ୍ଥିତି ଯୋଗୁଁ ଯେଉଁ ସବୁ ପରିବର୍ତ୍ତନ ଆମ ରାଶିଚକ୍ରରେ ଦେଖାଯାଇଛି, ତାହାକୁ ଆଧାର କରି ଆମେ ଯେଉଁ 12ଟି ରାଶି ଅଛନ୍ତି, ସେ ରାଶି ବିଷୟରେ ସେ ଏ ବର୍ଷର କ'ଣ ରାଶିଫଳ ବା ଭାଗ୍ୟଫଳ ରହିବ, ସେ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ, ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃହସ୍ପତି ରାଶିରେ 22 ଏପ୍ରିଲ 2023 ମସିହା ପରଠାରୁ ଆପଣଙ୍କ ନିଜ ରାଶିରେ ଅବସ୍ଥାନ କରିବେ ବା ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରିବେ। ଶନି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ଏକାଦଶସ୍ଥ। ବର୍ଷ ଆରମ୍ଭରୁ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ଆପଣଙ୍କ ରାଶିରେ ଅବସ୍ଥାନ କରିସାରିଛନ୍ତି। ଜାନୁଆରୀ ମାସରୁ ଅକ୍ଟୋବର 30 ଯାଏ ରାହୁ ଆପଣଙ୍କ ରାଶିରେ ଅବସ୍ଥାନ କରିସାରିଛନ୍ତି। ଯେହେତୁ ରାହୁ ମସ୍ତକରେ ଅବସ୍ଥାନ କରିଛନ୍ତି, କେତୁ ବରଂ ଏବଂ ଆପଣଙ୍କର ବର୍ଷ ଆରମ୍ଭରୁ ବିଶାଖା ନକ୍ଷତ୍ର ତୁଳା ରାଶିକୁ ଚଳନ କରିଛନ୍ତି ଏବଂ ମେଷ ରାଶି ପାଇଁ ସପ୍ତମରେ କେତୁ ଅବସ୍ଥାନ କରିଛନ୍ତି। ଏହି ଯୋଗ ଯୋଗୁଁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଓଡ଼ିଆ ନବବର୍ଷରେ କିଛି ଶୁଭ ଫଳ ପ୍ରାପ୍ତ କଲେ ମଧ୍ୟ କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଜନ୍ମ ବୃହସ୍ପତି ଯୋଗୁଁ ଆପଣମାନଙ୍କର ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିବ। ହେଲେ ମଧ୍ୟ ଆପଣ ଏ ବର୍ଷ ଭ୍ରମଣରେ ଅଧିକା ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥର ଆଗମନ ହେଲେ ମଧ୍ୟ ଅଧିକ ବ୍ୟୟର ଆପଣଙ୍କୁ ଯୋଗ ମଧ୍ୟ ରହିବ। ଏ ବର୍ଷ ଚାହୁଁନଥିଲେ ମଧ୍ୟ ଆପଣଙ୍କୁ ସାମାନ୍ୟ ଅଧିକ ପରିଶ୍ରମ ମଧ୍ୟ ରହିପାରେ, ଯାହାଫଳରେ ମାନସିକ ବିବ୍ରତା ମଧ୍ୟ ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଥିଲେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ତ୍ରୁଟି ଯୋଗୁଁ ତାହା ବିଳମ୍ବ ହେବ। ଆପଣଙ୍କୁ ନୂତନ ବ୍ୟବସାୟ ମଧ୍ୟ ଏ ବର୍ଷ ଆପଣ ଆରମ୍ଭ କରିବେ, ହେଲେ ତାହା ମଧ୍ୟ ଏ ବର୍ଷ ଲାଭ ଦେବାକୁ ଆପଣଙ୍କୁ ସାମାନ୍ୟ ବିଳମ୍ବ ହୋଇପାରେ। ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ବ୍ୟବସାୟୀମାନେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଉନ୍ନତ ମାନର ଲାଭ ମଧ୍ୟ ପାଇପାରିବେ। ନିଜେ ଯଦି ଗୃହ କରିବାକୁ ଚାହୁଁଛନ୍ତି, ଗୃହ ପାଇଁ ଏ ବର୍ଷ ଆପଣ ଋଣ ମଧ୍ୟ କୌଣସି ବ୍ୟାଙ୍କରୁ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ପରିଶ୍ରମ ଅଧିକ ରହିଲେ ମଧ୍ୟ ତାହା ଏତେ ମାତ୍ରାରେ ଫଳପ୍ରଦ ହେବ ନାହିଁ। ଫଳ ପ୍ରାପ୍ତିରେ ବିଦ୍ୟାର୍ଥୀମାନଙ୍କୁ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ପ୍ରେମ ଓ ଦାମ୍ପତ୍ୟ ଜୀବନକୁ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ଦାମ୍ପତ୍ୟ ଜୀବନ ଭଲ ରହିଥିଲେ ମଧ୍ୟ ଆପଣ ସାମାନ୍ୟ କ୍ରୋଧର ଶିକାର ମଧ୍ୟ ହୋଇପାରନ୍ତି। ଆପଣ କ୍ରୋଧକୁ ଯଦି ନିୟନ୍ତ୍ରଣ କରିବେ, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ଅକ୍ଟୋବର 30 ସୁଦ୍ଧା ଆପଣଙ୍କୁ ସନ୍ତାନ ହେବାର ମଧ୍ୟ ସୁଯୋଗ ରହିଛି। ବର୍ଷ ଶେଷ ତଥାପି ମାର୍ଚ୍ଚ ଶେଷ ସୁଦ୍ଧା କିଛି ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଯେହେତୁ ରାଶିମାନଙ୍କର ଏହିପରି ଗ୍ରହମାନଙ୍କର ଏପରି ଅବସ୍ଥିତି ରହିଛି, ଯାହା ଆପଣଙ୍କୁ ଏତେ ଭଲ ଫଳ ପ୍ରଦାନ କରୁନାହିଁ। ଯଦି ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦ୍ୱାଦଶରେ ବୃହସ୍ପତି, ଦଶମରେ ଶନି, ଦ୍ୱାଦଶରେ ରାହୁ ଏବଂ ଷଷ୍ଠରେ କେତୁ ଅବସ୍ଥାନ କରିଛନ୍ତି। କେତୁ ଏବଂ ରାହୁ ଅକ୍ଟୋବର 30 ଯାଏଁ ମେଷ ରାଶିରେ ଅବସ୍ଥାନ କରିବେ। ତ ତେଣୁ ଦ୍ୱାଦଶରେ ବୃଷ ରାଶି ପାଇଁ ଦ୍ୱାଦଶରେ ରାହୁ ଏବଂ ଷଷ୍ଠରେ କେତୁ ଅବସ୍ଥାନ କଲେ। ଏହି ବର୍ଷ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏପରି ଯୋଗ ଯୋଗୁଁ ମଧ୍ୟମ ଧରଣର ଫଳ ଆପଣ ପ୍ରାପ୍ତି କରିବେ। ଯେହେତୁ ଶନି ଦଶମର ଅବସ୍ଥାନ କରିଛନ୍ତି, ତାହା ଯୋଗୁଁ ଆପଣ କଠିନ ପରିଶ୍ରମ କଲେ ମଧ୍ୟ ଆପଣ ସର୍ବୋତ୍ତମ ଫଳ ପ୍ରାପ୍ତି କରିବାର ମଧ୍ୟ ଯୋଗ ରହିଛି। ପରିଶ୍ରମ ଅଧିକ ହେବ ଏବଂ ଫଳ ପ୍ରାପ୍ତି ମଧ୍ୟ ସେଇ ଅନୁସାରେ ଆପଣଙ୍କୁ ଶନିଦେବ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। ବୌଦ୍ଧିକ ଏବଂ ମାନସିକ ଚିନ୍ତାର ଆପଣଙ୍କୁ ଏହି ବର୍ଷ ନିଶ୍ଚିନ୍ତ ଭାବରେ ବିକାଶ ହେବ। ଚାକିରିରେ ନୂତନ ପଦପଦବୀ ମଧ୍ୟ ଆପଣ ସୃଷ୍ଟି, ପଦପଦବୀରେ ଆପଣ ମଧ୍ୟ ବସିପାରନ୍ତି। ଯଥେଷ୍ଟ ସମ୍ଭାବନା ରହିଛି ନୂତନ ପଦପଦବୀରେ ଆପଣ ଗ୍ରହଣ କରିବାର। ଏହି ସମୟ ମଧ୍ୟରେ, ଏହି ବର୍ଷ ମଧ୍ୟରେ ଦୂର ସ୍ଥାନକୁ, କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, ଯାହା ଆପଣଙ୍କୁ ଏତେ ଶୁଭପ୍ରଦ ହେବ ନାହିଁ। ଶତ୍ରୁଙ୍କ ସଂଖ୍ୟା ଆପଣଙ୍କର ନିଶ୍ଚିନ୍ତ ଭାବେ ବୃଦ୍ଧି ପାଇପାରେ। ଅକ୍ଟୋବର 30 ଯାଏଁ ଶାରୀରିକ ଏବଂ ମାନସିକ ଚିନ୍ତା ମଧ୍ୟ ଆପଣଙ୍କୁ ବଢ଼ିପାରେ। ନିଜ ଆପଣ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ସାହର ସହ ଆପଣଙ୍କୁ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ। ଯଦି କୌଣସି ପୂର୍ବରୁ କରିଥିବା କାମ ଆପଣଙ୍କର ଅଟକି ରହିଛି, ହୋଇପାରୁନାହିଁ, ତାହା ଏହି ବର୍ଷ ଆପଣଙ୍କର ମଧ୍ୟ କାମର ସମାପ୍ତି ମଧ୍ୟ ଘଟିବ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ଯଥେଷ୍ଟ ସ୍ୱାଭାବିକ ସମୟ ରହିବ ଏହି ବର୍ଷଟି। କେତୁଙ୍କ ଷଷ୍ଠ ଦୃଷ୍ଟି ଯୋଗୁଁ ଆର୍ଥିକ ଲାଭର ମଧ୍ୟ ଆପଣଙ୍କୁ ସୁଯୋଗ ଏ ବର୍ଷ ରହିଛି। ପ୍ରତିକାର ସ୍ୱରୂପ ରୂପା କିମ୍ବା ହୀରାର ରତ୍ନ ବ୍ୟବହାର କରନ୍ତୁ। ଜ୍ୟୋତିଷଙ୍କ ପରାମର୍ଶରେ ବ୍ୟବହାର କଲେ ତା ଭଲ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଶୁକ୍ରବାର ପୂଜା କରି ଏହାକୁ ଧାରଣ କରିବା ବିଧେୟ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏକାଦଶରେ, ଆପଣଙ୍କ ରାଶିର ଏକାଦଶରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶରେ ରାହୁ ଏବଂ ପଞ୍ଚମରେ କେତୁ ଅବସ୍ଥାନ କରିଛନ୍ତି। ରାହୁ କେତୁ ଅକ୍ଟୋବର 30 ପର୍ଯ୍ୟନ୍ତ ତୁଳା ଏବଂ ମେଷ, ମେଷ ଏବଂ ତୁଳା ରାଶିରେ ଅବସ୍ଥାନ କରିବେ। ବର୍ଷ, ଏଇ ନୂଆ ବର୍ଷର ଆପଣ ଆରମ୍ଭରୁ ଭ୍ରମଣର ଯୋଗ ଆପଣଙ୍କୁ ରହିବ। ଏଇ ବର୍ଷ ଆପଣଙ୍କ ବିବାହ, ବ୍ରତ ପରି ଶୁଭ କାର୍ଯ୍ୟ ମଧ୍ୟ, ଯୋଉ ଶୁଭ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହିଛି। ଏପ୍ରିଲ ମାସ ପରଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ, ଯାହା ଯଥା ଆର୍ଥିକ ଲାଭ, ଚାକିରିରେ ପଦୋନ୍ନତି, ଅଟକିଥିବା କାର୍ଯ୍ୟର ସମାପ୍ତି ପରି ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଶାଠାରୁ ଅଧିକ ଉପାର୍ଜନ ମଧ୍ୟ ଆପଣଙ୍କୁ ମିଳିବ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ଚାକିରି ଯଦି ଖୋଜୁଛନ୍ତି, ତାହା ଆପଣଙ୍କୁ ଲାଭବାନ ହେବ। ନୂତନ ଚାକିରି ଖୋଜୁଥିଲେ ନୂତନ ଚାକିରି ମଧ୍ୟ ଆପଣ ପାଇପାରିବେ। ପ୍ରତିଯୋଗିତା କି ଧନ୍ଦାମୂଳକ କାର୍ଯ୍ୟ, ଶିକ୍ଷା ଯଦି ଆପଣ ଗ୍ରହଣ କରୁଛନ୍ତି, ତ ବିଦ୍ୟାର୍ଥୀମାନେ ନିଜ ନିଜ କର୍ମ ନିଯୁକ୍ତି ପାଇଁ ଆପଣ ଉପଯୁକ୍ତ ସାବ୍ୟସ୍ତ ମଧ୍ୟ ଏହି ସମୟ ମଧ୍ୟରେ ହୋଇପାରିବେ। ଦମ୍ପତିମାନଙ୍କ ଭିତରେ ପ୍ରେମ ସମ୍ପର୍କ ନିବିଡ଼ ରହିବ। ତୀର୍ଥଯାତ୍ରାର ଏହି ସମୟରେ ଆପଣଙ୍କୁ ମଧ୍ୟ ଯୋଗ ରହିଛି। ଅକ୍ଟୋବର 30 ପରେ ସାଧାରଣ ସ୍ୱାସ୍ଥ୍ୟରେ ଆପଣଙ୍କର କିଛି ମାତ୍ରାରେ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ଯଥେଷ୍ଟ ଧନ ଧ୍ୟାନ ଦେବା ଆବଶ୍ୟକ। ପ୍ରତିକାର ସ୍ୱରୂପ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଉନ୍ନତି ଚାହୁଁଛନ୍ତି, ତାର ସୁନାର ଏକ ରତ୍ନ ଧାରଣ କରନ୍ତୁ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ, ଏବଂ ତାହା ଧାରଣ କଲେ ଶୁଭ ଫଳ ପ୍ରାପ୍ତି ହୁଏ। କର୍କଟ ରାଶି ପାଇଁ ଦଶମରେ ବୃହସ୍ପତି, ରାଶିର ଦଶମରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମରେ ଶନି, ଦଶମରେ ରାହୁ ଏବଂ ଚତୁର୍ଥରେ ଆପଣଙ୍କ ରାଶିରେ କେତୁ ଅବସ୍ଥାନ କରିଛନ୍ତି। ଏହି ଯୋଗ ସୂଚାଉଛି ଯେ ଏଇ ଓଡ଼ିଆ ନୂଆବର୍ଷ 2023 ଚାଲିଛି, ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ହେଲେ ମଧ୍ୟ ଯେହେତୁ ଅଷ୍ଟମ ଶନି ଆପଣଙ୍କର ରହିଛନ୍ତି, ସେଥିଯୋଗୁଁ ଶରୀର ପୀଡ଼ା, ପେଟଜନିତ ସମସ୍ୟା, ମୁଣ୍ଡ ବ୍ୟଥା ଭଳି କିଛି ରୋଗ ମଧ୍ୟ ଆପଣଙ୍କୁ ସୃଷ୍ଟି ହୋଇପାରେ। ଅକ୍ଟୋବର ମାସ ଭିତରେ ଆପଣଙ୍କ ପରିବାରରେ କିଛି ମାତ୍ରାରେ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଉପାର୍ଜନ କରିବାକୁ ଚାହୁଁଥିଲେ ମଧ୍ୟ ତାହା ଯଥାସମ୍ଭବ ସହଜ ହେବ ନାହିଁ। କେତୁଙ୍କ ଅଶୁଭ ଦୃଷ୍ଟି ଯୋଗୁଁ ଅଙ୍ଗରେ ଆଘାତ ଲାଗିବା ଭଳି ସମସ୍ୟା ଦେଖାଦେଇପାରେ। ଯାନବାହନରେ ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ତଥାପି ଯେହେତୁ ରାହୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଛି, ସେଥିପାଇଁ ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। 30 ଅକ୍ଟୋବର ପରେ ଧର୍ମସ୍ଥାନକୁ କିଛି ଆପଣ ଭ୍ରମଣରେ ମଧ୍ୟ ଯାଇପାରନ୍ତି, ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ଏହା ଅକ୍ଟୋବର ମାସ ପରେ ମଧ୍ୟ ଏହାକୁ ଆପଣ କରିପାରିବେ। ବୃଷର ବର୍ଷର ମଧ୍ୟାହ୍ନରେ ଦାମ୍ପତ୍ୟ ଜୀବନରେ କିଛି ମାତ୍ରାରେ ଆପଣଙ୍କୁ କ୍ଲେଶ ଦେଖାଦେଇପାରେ, ତଥା ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା, ପାରିବାରିକ କଳହ ଯୋଗୁଁ କୌଣସି ମୁଣ୍ଡ ବ୍ୟଥା ଆପଣଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। କର୍କଟ ରାଶି ପାଇଁ ଚନ୍ଦ୍ର ଗ୍ରହ ହେଉଛନ୍ତି ଶୁଭ ଗ୍ରହ, ତେଣୁ ରୂପା କିମ୍ବା ମୁକ୍ତାର ରତ୍ନ ଆପଣ ଯଦି ଧାରଣ କରୁଛନ୍ତି, ତାହା ଆପଣଙ୍କୁ ମାନସିକ ଶାନ୍ତି ବଜାୟ ରଖିବ। ଜ୍ୟୋତିଷଙ୍କ ପରାମର୍ଶ କ୍ରମେ କେଉଁ ଦିନ ଏହାକୁ ଧାରଣ କରିବେ, ତାହା ଆପଣ କରିବା ବିଧେୟ। ସିଂହ ରାଶି। ସିଂହ ରାଶି ପାଇଁ ନବମରେ, ରାଶିର ନବମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହା ହେଉଛି, ଏହି ଯୋଗ ସବୁ ପ୍ରକାର ଶୁଭଦାୟକ। ବିବାହ ବ୍ରତ ପରି ମାଙ୍ଗଳିକ କାର୍ଯ୍ୟ ଏହି ସମୟରେ ମଧ୍ୟ ହୋଇଥାଏ। ଏପ୍ରିଲ 21 ପରେ ସାମାନ୍ୟ ଶାରୀରିକ ସମସ୍ୟା ଦେଖାଯାଉଥିଲେ ମଧ୍ୟ ତାହା ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ। ଅଟକିଥିବା ଟଙ୍କା ଏହି ସମୟ ମଧ୍ୟରେ ଆପଣ ପ୍ରାପ୍ତ କରିବେ। କୋର୍ଟ କଚେରୀ ମାଲି ମୋକଦ୍ଦମା ଯଦି ଆପଣଙ୍କର କିଛି ଥାଏ, ଏହି ସମୟରେ ଆପଣଙ୍କୁ ଏହି ମାଲି ମୋକଦ୍ଦମାରେ ସଫଳତା ପ୍ରାପ୍ତ ହେବ। ଶନିଙ୍କ ସପ୍ତମ ଦୃଷ୍ଟି ଯୋଗୁଁ 2023 ଜାନୁଆରୀ ମସିହା ଜାନୁଆରୀ ପରଠାରୁ ଅକ୍ଟୋବର 30 ମଧ୍ୟରେ ଆପଣଙ୍କର ଶତ୍ରୁଙ୍କର କିଛି ମାତ୍ରାରେ ବୃଦ୍ଧି ମଧ୍ୟ ଘଟିବ। ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପରିବାରରେ କ୍ଷୟକ୍ଷତି ହେବାର ମଧ୍ୟ କୌଣସି ମାତ୍ରାରେ ସମ୍ଭାବନା ରହିଛି। କିଛି ଅଜଣା ରୋଗରେ ମଧ୍ୟ ଆପଣ ଏହି ସମୟରେ ପୀଡ଼ିତ ହୋଇପାରନ୍ତି। ଯାତ୍ରା ସମୟରେ ସର୍ବଦା ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଅବନତି ମଧ୍ୟ ଘଟିପାରେ। ରାହୁଙ୍କର ନବମ ଦୃଷ୍ଟି ଯୋଗୁଁ ଆପଣଙ୍କ ପାଦରେ ମଧ୍ୟ କିଛି ସମସ୍ୟା ଏହି ସମୟ ମଧ୍ୟରେ ଦେଖାଦେଇପାରେ। ଅକ୍ଟୋବର 30 ମଧ୍ୟରେ ଯେହେତୁ କେତୁଙ୍କର ଶୁଭ ଦୃଷ୍ଟି ରହିଛି, ସେଥିପାଇଁ କିଛି ଅଜଣା ସୂତ୍ରରୁ ଆପଣ ଅର୍ଥ ମଧ୍ୟ ପ୍ରାପ୍ତ କରିପାରନ୍ତି। ଏ ବର୍ଷ ବ୍ୟବସାୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବୈବାହିକ ଜୀବନରେ ଶିଶୁ ଯନ୍ତ୍ରଣା ପରି ଆପଣଙ୍କୁ କିଛି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣ ଆପଣଙ୍କ ସନ୍ତାନ ସନ୍ତତିକୁ ନେଇ କୌଣସି ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସିଂହ ରାଶି ପାଇଁ ରବି ବା ସୂର୍ଯ୍ୟ ହେଉଛନ୍ତି ଶୁଭ ଗ୍ରହ। ତେଣୁ ତମ୍ବା କିମ୍ବା ସୁନାର କିଛି ଧାତୁ ଆପଣ ଯଦି ଜ୍ୟୋତିଷଙ୍କ ପରାମର୍ଶ କ୍ରମରେ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କୁ ଯଥେଷ୍ଟ ଲାଭବାନ କରାଇବ। କନ୍ୟା ରାଶି, କନ୍ୟା ରାଶି ପାଇଁ ଅଷ୍ଟମରେ ବୃହସ୍ପତି, ଯାହାଫଳରେ ବର୍ଷ ଆରମ୍ଭରୁ ଆପଣଙ୍କୁ ଶରୀର ପୀଡ଼ା ଯଥା ମସ୍ତିଷ୍କରେ ସମସ୍ୟା ପରି ରୋଗ ଆପଣଙ୍କୁ ଦେଖାଦେବ। ମାନସିକ ଦୁଶ୍ଚିନ୍ତା ବର୍ଷ ଆରମ୍ଭରୁ ଆପଣଙ୍କୁ ଲାଗି ରହିବ। ରୋଜଗାର ହେଉଥିବା ଧନ ଖୁବ୍ କମ୍ ସମୟରେ ଆପଣ ବ୍ୟୟ କରିବେ। ରୋଜଗାର ରହିବ, କିନ୍ତୁ ବ୍ୟୟ ମଧ୍ୟ ସେହି ହିସାବରେ ହେବ। ଶନିଙ୍କ ନବମ ଦୃଷ୍ଟି ହେତୁ ସାମାନ୍ୟ ଶାରୀରିକ କ୍ଷୟକ୍ଷତି ମଧ୍ୟ ଘଟିପାରେ। ଯାନବାହନରେ ସତର୍କତା ଆପଣ ଅବଲମ୍ବନ କରିବା ନିହାତି ବିଧେୟ। ରାହୁଙ୍କର ଅଷ୍ଟମ ଦୃଷ୍ଟି ଯୋଗୁଁ ଆପଣଙ୍କର ପେଟରେ ମଧ୍ୟ କିଛି ରୋଗର, ପେଟ ରୋଗର ମଧ୍ୟ ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଧାତୁ କ୍ଷୟ ଭଳି ସମସ୍ୟା ମଧ୍ୟ ଆପଣଙ୍କୁ ଏ ବର୍ଷ ଦେଖାଦେଇପାରେ। 30 ଅକ୍ଟୋବର ପରେ ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଭ୍ରମଣ ଯୋଗ ରହିବ। ମଙ୍ଗଳଙ୍କର ଶୁଭ ଦୃଷ୍ଟି ହେତୁ 13 ମାର୍ଚ୍ଚ ପରଠାରୁ ଚାକିରିରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଏହି ବର୍ଷ ଆପଣଙ୍କର ମଧ୍ୟମ ରହିବ। ପରିବାରରେ ଆପଣ ସୁଖ ଶାନ୍ତି ବଜାୟ ରଖିବାକୁ ଯଥେଷ୍ଟ ପରିମାଣରେ ଚେଷ୍ଟା କରନ୍ତୁ। ପ୍ରତିକାରକୁ ଯଦି ଦେଖିବାକୁ ଯିବା, କନ୍ୟା ରାଶିଙ୍କ ପାଇଁ ବୁଧ ଗ୍ରହ ଶୁଭ। ତେଣୁ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ସୁନାର କିଛି କୌଣସି ଧାତୁ ଆପଣ ଯଦି ବ୍ୟବହାର କରୁଛନ୍ତି, କୌଣସି ଦିନ ବ୍ୟବହାର କଲେ ଆଉ ଆପଣ କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏହା ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ ଏବଂ କନ୍ୟା ରାଶିର ଏହି ଓଡ଼ିଆ ନବବର୍ଷଟି କିପରି କଟିବ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା। ଯଦି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଶିକ୍ଷଣୀୟ ବାର୍ତ୍ତା ଦେଇପାରିଥିବି, ଯଦି ଆପଣଙ୍କ କଥା ଗୁଡ଼ିକ ଆପଣଙ୍କୁ କିଛି ସତ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିପାରିବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।